କାଟକୁରାର ଯୁବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କ କରକମଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ। ପାଟକୁରାର ଯୁବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଗଡ଼ିଜଙ୍ଗଠାରେ ଅନୁଷ୍ଠିତ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମେ ବିଧାୟକ ଶ୍ରୀ ମହାପାତ୍ର 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ମିର୍ଜା ମହଲାରୁ ଜାଁଳଗୁଡ଼ା ଭାୟା ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଟିକିଆ ମହଲା PWD ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ତାପରେ ଶ୍ରୀଯୁକ୍ତ ମହାପାତ୍ର ତେଣ୍ଡାକୁଡ଼ା ହସ୍ପିଟାଲ ପରିସରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଗୃହର ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପର ବ୍ୟୟ ଅଟକଳ 1 କୋଟି ଟଙ୍କା। ପରେ ଶ୍ରୀଯୁକ୍ତ ମହାପାତ୍ର ପୁଟଲିଙ୍ଗରୁ ଦାଇଲୋ ଗ୍ରାମ୍ୟ ଉନ୍ନୟନ ରାସ୍ତା ପଣ୍ଡୁଆ ନାଳରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏକ ସେତୁର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ମୋ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ ନିର୍ବାଚନ ପୂର୍ବରୁ ଯାହା କହିଥିଲି ତାହା କରିବାକୁ ପ୍ରତିଜ୍ଞାବଦ୍ଧ। ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିଛିଦିନ ତଳେ ଆମ୍ଭେମାନେ ଆୟତ୍ତପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲୁ। ଏବେ ଗରଦପୁର ବ୍ଲକରେ କାର୍ଯ୍ୟ ଆରମ୍ଭ ହୋଇଛି। आज हमारा दूसरा प्रोग्राम है अपना मेडिकल में। मेडिकल के बारे में हम लोग आगे आ रहा है ना गर्मियों का मौसम, उससे पहले वो काम भी मैं खत्म कर दूंगा, ये वादा है मेरा। आप ऐसे ही मेरे साथ रहिए, ड्राइंग में याद रखिएगा मुझे हर वक्त, और मैं भी आपके साथ रहूंगा, ये वादा है मेरा। शुक्रिया। ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଗରଦପୁର ବ୍ଲକର ଚେୟାରମ୍ୟାନ ଅଭୟ ମହାରାଜ, ଆତ୍ମା ଚେୟାରମ୍ୟାନ ବାସୁଦେବ ବେହେରା ତଥା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେଡିର ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଜି ପ୍ରଥମେ ଆମର ସେ କଟକ ମହଲା ପାଖରେ ସେପଟ ସାଇଡରେ ଆମେ ଗୋଟେ ଆଦି ରୋଡ ଇନାଗୁରେସନ କଲୁ। ଏଠି ସେଠି ପାଖାପାଖି 7 କିଲୋମିଟର ରାସ୍ତାଟା। ତାପରେ ଆମେ ତେଣ୍ଡାକୁଡ଼ା PHC କୁ ଯାଇଥିଲୁ, ସେଠି ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ ହବ। ଏଇଟା ଆମ ତୃତୀୟ ଇନାଗୁରେସନ, ଯାହା ମୁଁ କହିଥିଲି ଇଲେକ୍ସନ ପୂର୍ବରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି ଏବଂ ଏଇଟା ମୁଁ ଦେଖେଇଲି। ଆପଣ ଯାହା ଦେଖିଥିବେ ଆଗରୁ ମାସକେ ଆମର ଆଇତପୁର ପଞ୍ଚାୟତରେ କିଛି ଇନାଗୁରେସନ ହେଇଥିଲା, ଏଠି ତାପରେ ସେକେଣ୍ଡ ଗର୍ଦ୍ଧପୁର ଆରମ୍ଭ ହେଲା। ଏଇଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ 5 ବର୍ଷ। ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ଶ୍ରୀ ମହାପାତ୍ର ଗଡ଼ିଜଙ୍ଗଠାରେ ଅନୁଷ୍ଠିତ ଶେଖ ନୌସାଦ ଏଣ୍ଡ ଆଜାଦ ଅଲ୍ଲୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କେନ୍ଦ୍ରାପଡ଼ା ବିଜେଡି ନେତା ତଥା ସାଂସଦ ପ୍ରାର୍ଥୀ ଥିବା ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଜେଡି ନେତ୍ରୀ ସୋଫିଆ ଆଲମ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ, ଜଣେ ଟାଣୁଆ ରାଜନୀତିଜ୍ଞ ବିଜୁ ବାବୁଙ୍କର ଆମେ ସମସ୍ତେ ହଉଛୁ ବିଜୁ ବାବୁଙ୍କ ଭକ୍ତ। ଇଏ ଅଞ୍ଚଳ ହଉଛି ବିଜୁ ବାବୁଙ୍କର କର୍ମସ୍ଥଳୀ, କେନ୍ଦ୍ରାପଡ଼ା ପାର୍ଲିଆମେଣ୍ଟାରୀ କନ୍ଷ୍ଟିଚୁଏନ୍ସି। ବିଜୁ ବାବୁଙ୍କର ଯିଏ ଅତ୍ୟନ୍ତ ସହଯୋଗୀ ଥିଲେ, ଜଣେ ଓଡ଼ିଶାର ଟାଣୁଆ ମଞ୍ଚ ଉପରେ ବସିବା, ପୂର୍ବତନ ଚେୟାରମ୍ୟାନ ପୂର୍ବତନ ଗିରିଶ ଭାଇ, ସମସ୍ତଙ୍କ ନାଁ ନେଇପାରୁନି, ପୁଟିଆ ଭାଇ, ଜିଲ୍ଲା ପରିଷଦ ମହୋଦୟ, ସମସ୍ତ ମାନ୍ୟଗଣ୍ୟ ବରଣ୍ୟ ଅତିଥି, ମଞ୍ଚ ସମ୍ମୁଖରେ ଥିବା ଏ ଅଞ୍ଚଳର ସମସ୍ତ ମୁରବୀ ଗୁରୁତ୍ୱପୂର୍ଣ୍ଣ ଯୁବକ ଭାଇ ମାନେ, ଦୁଇ ଦୁଇ ଟିମ୍ ଭାଇଜାନ ଚାଚା ମାନଙ୍କୁ ମୋର ସଲାମ ଆଲାଇକୁମ। ଜିତିବା ଟିମ୍ କୁ ବହୁତ ବହୁତ ଧନ୍ୟବାଦ, ଏବଂ ହାରିବା ଟିମ୍ ଆପଣ ଆଉ ଥରେ ପରିଶ୍ରମ କରନ୍ତୁ। ମ୍ୟାଚ୍ ଟି ଖୁବ ସଂଘର୍ଷପୂର୍ଣ୍ଣ ହେଇଥିଲା, ପେନାଲ୍ଟି ପର୍ଯ୍ୟନ୍ତ ଯାଇଥିଲା ଏବଂ 4-4 ପର୍ଯ୍ୟନ୍ତ ମଧ୍ୟ ସମାନ ସମାନ ଭାବେ ରହିଥିଲା।
आपण माने एभळी भाबे प्रत्येक वर्ष टूर्नामेंट ऑर्गेनाइज करंतु आयोजक बंधु मन को बहुत बहुत धन्यवाद खूब सुंदर ऑर्गेनाइज करचंती एभळी ऑर्गेनाइज करले खेळ कुठे आगे बढेले कारण पाठ सहित साथ बहुत दरकार पाठ तथा बाटर रहइबो साथ तथा बाटर रहइबो एंदि खेळा खेळी करंतु सहयोग पे आम माने अछु एति कहि बहुत विशेष करछि धन्यवाद केंद्रापड़ारू विकास चंद्र बेहरा ओडिशा न्यूज नेटवर्क।